ଭାଉଜ ତମ ନଣନ୍ଦ ଯାଇ ଆସିଲେଣି, ମୁଁ ଏଥର ବାହାରୁଛି। ହଉ ହଉ ଝିଅ ଯିବ ଯେ ଟିକେ ରୁହ। ଏଇଟା ନିଅ ଝିଅ, ଆଉ ଏଇଟା ନିଅ ଯେ ତମ ଶାଶୁ ଘରକୁ ଯିବେ ନା କଣ କିଣିକିରି ନେବ। ହଉ ଭାଉଜ ଠିକ ଅଛି। ହଉଲ ନାନୀ ମୁଁ ଏବେ ଆସୁଛି। କଣ ଲାଗିଲ ଦେଖି ଏଇ ସୂତା ଲୁଗାରେ ନେଇକି ଯାଉଛୁ, ଦାବି କରିକି ଦାମି ଲୁଗାରେ ନେଇକି ଯାଉନୁ। ନା ନାନୀ ଏମିତି କରିବାଟା ଆମର ଠିକ ନୁହେଁ। ଆମର ମା ନାହିଁ, ଭାଉଜ ହେଇକି ସେ ଆମକୁ ଏତେ ଦଉଛନ୍ତି, ସେଥିରେ ଆମେ ଖୁସି ହେବା କଥା। ତା ଛଡା କୌଣସି ଝିଅ ବାପ ଘରୁ ଦାବି କରି ନେଇ କେବେ ଧନୀ ହେଇଯାଏନି। ସେଠାରେ ସମ୍ପର୍କର ଡୋର ଛିଣ୍ଡିଯାଏ। ସେଇ ସମ୍ପର୍କର ଡୋରକୁ କାଏମ ରଖିବା ପାଇଁ ଆମକୁ ସବୁଥିରେ ଖୁସି ହେଇ ଯିବାକୁ ପଡିବ। ହଁ ଝିଅ ତୁ ଠିକ କହୁଛୁ।